ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ଯଦି YT ଷ୍ଟୁଡ଼ିଓର ଯଦି ସେଟିଂ ଯଦି ଜାଣିନାହାନ୍ତି କିମ୍ବା କେବେ କରିନାହାନ୍ତି କହିଲେ ଏ ଭିଡ଼ିଓରେ ଦେଖିନିଅନ୍ତୁ ଏବଂ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିବ କହିଲେ ସବସ୍କ୍ରାଇବ୍ କରିକି ଲାଇକ୍ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ଆପଣମାନେ YT ଷ୍ଟୁଡ଼ିଓରେ ଯଦି ସେଟିଂଟା ଯଦି ଭଲ ଭାବରେ କରିନେବେ କହିଲେ ଆପଣମାନଙ୍କର କ'ଣ ହେବ ନା ୟୁଟ୍ୟୁବ୍ ଚ୍ୟାନେଲ୍ଟି ଗ୍ରୋ କରିବ ଏବଂ ଆପଣଙ୍କର ସବସ୍କ୍ରାଇବ୍ ଗେନ୍ ହେଇପାରିବ। ତ ଚାଲନ୍ତୁ ଦେଖିବା। ଆପଣ ସର୍ବପ୍ରଥମେ କ'ଣ କରିବେ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ଯାଇକି ସର୍ଚ୍ଚ କରିବେ studio.youtube.com। ତ ଏଠି studio.youtube.com ସର୍ଚ୍ଚ କଲା ପରେ ଦେଖିନେଉଥିବେ ଏଠି ସର୍ଚ୍ଚ ହେଉଛି। ତ ଦେଖନ୍ତୁ ଏଠି ନେଟୱାର୍କ ଟିକେ ସ୍ଲୋ ରହିଥିବାରୁ ଟିକେ ସ୍ଲୋ ଚାଲିଛି। ତ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଯାଇକି ସର୍ଚ୍ଚ ବାର୍ରେ ଯାଇକି ଟାଇପ୍ କରିନେବେ। ତାପରେ ସର୍ଚ୍ଚ କଲା ପରେ ନେଟୱାର୍କ ଟିକେ ସ୍ଲୋ ରହିଛି, ସେଇଥିପାଇଁ ସ୍ଲୋ ରହିଯାଉଛି। ଦେଖନ୍ତୁ ଏଠି ଆସିଗଲା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଆନାଲିଟିକ୍ସ। ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଠି ଲଗ୍ଇନ୍ ହେଇଗଲା। ତ ଦେଖୁଥିବେ ଏଇଟା ହେଉଛି ଆପଣଙ୍କର କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ର ଆନାଲିଟିକ୍ସ। ତାପରେ ଆପଣ ଯାହା ବି କରିଥିବେ ସେଟିଂ, ଯେକୌଣସି ଆପଣଙ୍କର ଭିଡ଼ିଓ ଯାହା ଥିବ, ଯେତିକି ଭିୟୁ ଥିବ, ସବସ୍କ୍ରାଇବର୍ ଥିବ, ସବୁ ଏଠି ଶୋ କରୁଛି। ଦେଖନ୍ତୁ ଏଠି ଆପଣଙ୍କର ପବ୍ଲିକ୍ ଭିଡ଼ିଓ ଦେଖେଇବ। ଆଉ ଏଠି ସବସ୍କ୍ରାଇବର୍ ଯାହା ଗେନ୍ ହେଇଥିବ, ଯେତିକି ସବସ୍କ୍ରାଇବର୍ କ'ଣ କରିଥିବେ ସେଇଟା ଦେଖିଥିବେ। ଏଇଟା ଚ୍ୟାନେଲ୍ ଆନାଲିଟିକ୍ସ। ଆଉ ଦେଖନ୍ତୁ ଏ ସାଇଟ୍ରେ ଆପଣଙ୍କର ସବୁ ଆନାଲିଟିକ୍ସ ଯାକ ଅଛି। ଆପଣମାନେ ଏଠି ଯାଇକି ଆପଣ ସେଟିଂ ଚେଞ୍ଜ କରିପାରିବେ ଏବଂ ଏଠି ସାଇଟ୍ରେ ଦେଖି ନିଅନ୍ତୁ। ଏଇ ଯେଉଁ କ୍ରିଏଟ୍ ଲେଖା ହେଇଛି, ଏଠି ଆପଣମାନେ ଚାହିଁଲେ ବି କ'ଣ କରିପାରିବେ। ଏଠି ଦେଖନ୍ତୁ ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ଏଇଟା ହେଉଛି ଲାଇଭ୍ ଇଏ କରିପାରିବେ। ଏଠି ଆପଣମାନେ ୟୁଟ୍ୟୁବ୍ରେ ଏଡ଼ିଟିଂ ବି କରିପାରିବେ। ତ ଆମେ ଏଠି ଦେଖିବା କି କ'ଣ ସେଟିଂ କେମିତି କ'ଣ କରିବା। ତ ଏଇଟା ପୁରା ତଳକୁ ସ୍କ୍ରଲ୍ କରିକି ଦେଖିନଥିବେ, ଏଠି ଗୋଟେ ଦେଖନ୍ତୁ ଏଠି ଅଛି କ'ଣ ସେଟିଂଟି। ଏ ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖୁଥିବେ ଏଠି ସେଟିଂରେ ଆସିଗଲା। ଦେଖନ୍ତୁ ସର୍ବପ୍ରଥମେ ଦେଖନ୍ତୁ ଏଠି କ'ଣ ଅଛି ନା ଜେନେରାଲ୍ରେ କ'ଣ ଅଛି ଦେଖନ୍ତୁ। ଜେନେରାଲ୍ରେ କିଛି ନାହିଁ। ଏଇଟା ହେଉଛି ଆପଣଙ୍କର କ'ଣ କରେନ୍ସି। ଆପଣ ଚ୍ୟାନେଲ୍ରେ କେଉଁ କରେନ୍ସି ଅନୁସାରେ ଆପଣ ନେଇପାରିବେ, ସେଇଟା ଏଠି କ୍ଲିକ୍ କରିନେବେ। ରୁପିଜ୍ରେ କିମ୍ବା US ଡଲାରରେ। ତ ୟୁଟ୍ୟୁବ୍ରୁ ସମସ୍ତେ US ଡଲାର ଏକା କ୍ଲିକ୍ କରନ୍ତି। ଆଉ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ତାପରେ ନେକ୍ସଟ୍ ଅପସନ୍ ଆସିବ କ'ଣ, ଏଇଟା ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଦେଖନ୍ତୁ ଏଠି କ'ଣ ବେସିକ୍ ଇନଫର୍ମେସନ୍। ଏଠି ଦେଖୁଥିବେ ବେସିକ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲା ପରେ ଏଇଟା କ'ଣ କଣ୍ଟ୍ରି ଅଫ୍ ରେସିଡେନ୍ସ, ଆପଣ କେଉଁ କଣ୍ଟ୍ରିରେ ଅଛନ୍ତି କ'ଣ ସେଇଟା ଏଠି ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ଅପସନ୍ ଆସିବ, ଅପସନ୍ ଉପରେ କ୍ଲିକ୍ କରିନେବେ। ମୋର ନେଟ୍ ଟିକେ ସ୍ଲୋ ଥିବାରୁ ମୋର ଟିକେ ଭଲରେ କ୍ଲିକ୍ ହେଉନି। ଏବଂ ଏଠି ଦେଖୁଥିବେ ତଳେ ଅଛି କିୱାର୍ଡ଼। ଆପଣମାନେ ଚାହିଁଲେ ଏଠି କିୱାର୍ଡ଼ ଲେଖିପାରିବେ ଏବଂ ଦେଖନ୍ତୁ ଏଠି ଦେଖନ୍ତୁ କିୱାର୍ଡ଼ ଆପଣମାନେ ଯାହା ବି କରିକି ଲେଖିପାରିବେ। କିୱାର୍ଡ଼ରେ ସର୍ଚ୍ଚ
ଯେକୌଣସି କିୱାର୍ଡ଼ ଗୁଡ଼ାକ ବି ଲଗାଇ ପାରିବେ। ଏଠି କିୱାର୍ଡ଼ ଲଗାଇଲା ପରେ ଆପଣଙ୍କର ଚ୍ୟାନେଲ୍ ଅଟୋମେଟିକ୍ ଗ୍ରୋ ହେଇଯିବ। ଆଉ ନେକ୍ସଟ ଯିବା ଆମେ କ'ଣ ଆଡ଼ଭାନ୍ସ ସେଟିଂ। ତ ଦେଖନ୍ତୁ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ କ'ଣ ଆସି ଦେଖି ନିଅନ୍ତୁ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଟା ଦେଖୁଥିବେ, ଏଇଟା ପଢ଼ିପାରୁଥିବେ ଆପଣ। ପଢ଼ିକି ଏ ଯାକ କ୍ଲିକ୍ କରିକି ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ। ବ୍ୟାକ୍ ହେଇଗଲା, ପୁଣି ଥରେ ବ୍ୟାକ୍ ହେଇଗଲା। ପୁଣି ଥରେ ସେଟିଂ ଉପରେ କ୍ଲିକ୍ କରିକି ଦେଖୁଥିବେ ଆପଣମାନେ। ପୁଣି ଥରେ ଚ୍ୟାନେଲକୁ ଯିବେ, ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏପଟେ ସ୍କ୍ରୋଲ୍ କରିଦେବେ ଏବଂ ଫିଚର୍ ଇଲିଜିବିଲିଟି ଆପଣଙ୍କର ସବୁକିଛି ଠିକ୍ ଅଛି। ଷ୍ଟାଣ୍ଡାର୍ଡ଼ ଫିଚର୍, ଇଣ୍ଟରମିଡ଼ିଏଟ୍ ଫିଚର୍, ଆଡ଼ଭାନ୍ସ ଫିଚର୍ ସବୁ ମୋର ଏନେବୁଲ୍ ଅଛି। ନେକ୍ସଟ ଦେଖନ୍ତୁ, ବ୍ୟାକ୍ ହେଇଯିବ କଲେ ତଳେ ସେଟିଂରେ ଯାଇକି କ୍ଲିକ୍ କରିବେ ଏବଂ ଏଠି ଦେଖୁନେଉଥିବେ ଯେଉଁଟାକି ଅପଲୋଡ଼ ଡିଫଲ୍ଟ ଲେଖା ହେଇଛି। ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣମାନେ ବେସିକ୍ ଇନଫର୍ମେସନ୍ ଆସିଗଲା। ତ ବେସିକ୍ ଇନଫର୍ମେସନ୍ ଉପରେ ଆପଣ କ'ଣ କରିବେ, ଏଠି ଦେଖନ୍ତୁ, ଏଠି ଆପଣଙ୍କର ଟାଇଟଲ୍ ଲେଖିବେ। ଆପଣ ଯେଉଁ ଭିଡ଼ିଓ ବନାଇବେ ସେଇଟା ଅଟୋମେଟିକ୍ ସେ ଯେଉଁ ଟାଇଟଲ୍ ଏଠି ଲେଖିଥିବେ ସେ ଟାଇଟଲ୍ଟି ଅଟୋମେଟିକ୍ ସେ ଭିଡ଼ିଓରେ ଅଟୋମେଟିକ୍ ଶୋ କରିବ। ଆପଣ ଏଠି ଭିଡ଼ିଓ ଅପଲୋଡ଼ କଲାବେଳେ କ'ଣ କରିବାକୁ ପଡ଼ିବ, କିଛି କରିବାକୁ ପଡ଼ିବନି। ସେଥିପାଇଁ এই ଭିଡ଼ିଓରେ ଟାଇଟଲ୍ ଲେଖିଦେବେ ଏବଂ ଡିସ୍କ୍ରିପ୍ସନ୍ ଲେଖିଦେବେ ଆପଣଙ୍କର ଭିଡ଼ିଓ କେମିତିଆର, କ'ଣ କେଉଁ ପର୍ପଜ୍ ପାଇଁ ବନାଉଛନ୍ତି ସେ ଭିଡ଼ିଓଟି ଏଠି ଡିସ୍କ୍ରାଇବ୍ କରିକି ଏଠି ସେଭ୍ କରିଦେବେ। ଏବଂ ଏଠି ଭିଜିବିଲିଟି ଉପରେ କ'ଣ କରିବେ, ପ୍ରାଇଭେଟ୍, ଅନଲିଷ୍ଟେଡ୍, ପବ୍ଲିକ୍ ଆପଣ ସବୁବେଳେ ଅନଲିଷ୍ଟେଡ୍ ରଖିଥିବେ। ତାପରେ ଏଠି ଏପଟେ ସେଭ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ କ'ଣ ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଉପରେ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟନ୍। ଦେଖନ୍ତୁ ଏଠି ଆପଣଙ୍କର କ'ଣ ଆସୁଛି, ନେକ୍ସଟ ଫାଷ୍ଟ ଆସେ କ'ଣ ଲାଇସେନ୍ସ। ଲାଇସେନ୍ସ ହେଉଛି ଆପଣଙ୍କର କ'ଣ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ, କ୍ରିଏଟିଭ୍ କମନ୍ସ ଆଟ୍ରିବ୍ୟୁସନ୍। ତ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ଉପରେ କ୍ଲିକ୍ କରି ସବୁବେଳେ ରଖିଥିବେ। ଏବଂ ନେକ୍ସଟ ଆସିଲେ କ'ଣ, ଏଇଟା ହେଉଛି କ୍ୟାଟାଗୋରୀ। କ୍ୟାଟାଗୋରୀ ଆପଣଙ୍କର କ'ଣ, କେଉଁ କ୍ୟାଟାଗୋରୀ ଆପଣ ଚ୍ୟାନେଲ୍ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ସେ କ୍ୟାଟାଗୋରୀ ଏଠି ଆପଣ କ୍ଲିକ୍ କରିପାରିବେ। ଏଠି ଅଛି କ'ଣ ଦେଖିପାରୁଥିବେ, ଜୁମ୍ କରିଦେଉଛି। ଦେଖନ୍ତୁ ଏଠି ଅଛି କ'ଣ ଅଟୋଜ୍ ଆଣ୍ଡ ଭେହିକିଲ୍। ଆପଣମାନେ ଭେହିକିଲ୍ ଉପରେ ବନାଉଥିବେ କହିଲେ ଆପଣ ଏଇଟା ଅଟୋଜ୍ ଆଣ୍ଡ ଭେହିକିଲ୍ କ୍ଲିକ୍ କରିବେ। ଏବଂ ନେକ୍ସଟ ହେଉଛି କମେଡ଼ି। ଆପଣ କମେଡ଼ି ସେନ୍ସ ଯଦି ଭିଡ଼ିଓ ବନାଉଥିବେ, କମେଡ଼ି ପର୍ପଜ୍ କହିଲେ କମେଡ଼ି ଉପରେ କ୍ଲିକ୍ କରିକି ସେଭ୍ କରିଦେବେ। ଏବଂ ଏଜୁକେସନାଲ୍ ପର୍ପଜ୍ ଆପଣ ଭିଡ଼ିଓ ବନାଉଥିବେ ତ ଏଜୁକେସନାଲ୍ ଉପରେ କ୍ଲିକ୍ କରିକି କରିଦେବେ। ଏବଂ ଏଣ୍ଟରଟେନମେଣ୍ଟ ଯଦି ବନାଉଛନ୍ତି ଏଣ୍ଟରଟେନମେଣ୍ଟ ଉପରେ କ୍ଲିକ୍ କରିନେବେ। ଫିଲ୍ମ ଆଣ୍ଡ ଆନିମେସନ୍, ଯଦି ଆପଣମାନେ ଫିଲ୍ମ ଷ୍ଟୋରି ଯଦି ବନାଉଛନ୍ତି କିମ୍ବା ଆନିମେସନ୍ ଭିଡ଼ିଓ ଯଦି ବନାଉଛନ୍ତି ଆପଣମାନେ ଫିଲ୍ମ ଆଣ୍ଡ ଆନିମେସନ୍ ଉପରେ କ୍ଲିକ୍ କରିଦେବେ। ଏବଂ ଯଦି ଆପଣମାନେ ଗେମିଂ ଚ୍ୟାନେଲ୍ କରିଛନ୍ତି ତ ଗେମିଂ ଉପରେ କ୍ଲିକ୍ କରିଦେବେ। ଏବଂ ଆଉଟୋ ଆଣ୍ଡ ଷ୍ଟାଇଲ୍, ଆପଣମାନେ ଯଦି ଷ୍ଟାଇଲ୍ ଉପରେ ଯଦି ଭିଡ଼ିଓ ବନାଉଛନ୍ତି ତ ସେଇଟା ଷ୍ଟାଇଲ୍ ଉପରେ କ୍ଲିକ୍ କରିନେବେ। ଏବଂ ମ୍ୟୁଜିକ୍ ରିଲେଟେଡ଼୍ ଯଦି ବନାଉଛନ୍ତି ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ନ୍ୟୁଜ୍ ଆଣ୍ଡ ପଲିଟିକ୍ସ ଯଦି ବନାଉଛନ୍ତି ଭିଡ଼ିଓ, ନ୍ୟୁଜ୍ କିମ୍ବା ଯେକୌଣସି ପଲିଟିକ୍ସ ହେଉ କିମ୍ବା ଆପଣଙ୍କର ଜବ୍ ରିଲେଟେଡ଼୍ ହେଉ କି ଯେକୌଣସି ନ୍ୟୁଜ୍ ଏବଂ ପଲିଟିକ୍ସ ବିଷୟରେ ଯଦି ବନାଉଛନ୍ତି ସେଇଟା ନ୍ୟୁଜ୍ ଆଣ୍ଡ ପଲିଟିକ୍ସ ଉପରେ କ୍ଲିକ୍ କରିଦେବେ। ଏବଂ ନନ୍ ପ୍ରଫିଟ୍ ଆଣ୍ଡ ଆକ୍ଟିଭିଜିମ୍, ତ ଏଇଟା ଆପଣମାନେ ନନ୍ ପ୍ରଫିଟ୍ ଏବଂ ଆକ୍ଟିଭିଜିମ୍ ଭିଡ଼ିଓ ଯଦି ବନାଉଛନ୍ତି ତ ସେଇଟା ଏଠି କ୍ଲିକ୍ କରିନେବେ। ଏବଂ ପିପୁଲ୍ସ ଆଣ୍ଡ ବ୍ଲଗ୍ସ, ତ ପିପୁଲ୍ ଆଣ୍ଡ ବ୍ଲଗ୍ସ ଜାଣିଥିବେ ଯେଉଁମାନେ ବ୍ଲଗ୍ ବନାଉଛନ୍ତି, ବ୍ଲଗିଂ କରୁଛନ୍ତି, ସେମାନେ ପିପୁଲ୍ ଆଣ୍ଡ ବ୍ଲଗ୍ ଉପରେ କ୍ଲିକ୍ କରିନେବେ। ଏବଂ ପେଟ୍ସ ଆଣ୍ଡ ଆନିମଲ୍ ଜାଣିଥିବେ ଯେଉଁମାନେ ପଶୁପକ୍ଷୀ କିମ୍ବା ଯେକୌଣସି ପଶୁପକ୍ଷୀ ବିଷୟରେ କହୁଥିବେ କିମ୍ବା ଜଣାଉଥିବେ, ଭିଡ଼ିଓ ବନାଉଥିବେ, ସେମାନେ ଏଠି କ୍ଲିକ୍ କରିନେବେ। ଏବଂ ଯେଉଁମାନେ ଟେକ୍ ଚ୍ୟାନେଲ୍
ଯେଉଁମାନଙ୍କର ଟେକ୍ ଚ୍ୟାନେଲ୍ ସେମାନେ ମୋବାଇଲ୍ ରିଲେଟେଡ଼୍ ହେଉ କିମ୍ବା ଯେକୌଣସି ୟୁଟ୍ୟୁବ୍ ରିଲେଟେଡ଼୍ ହେଉ ଯେକୌଣସି ଟେକ୍ନିକାଲ୍ ବିଷୟରେ ରିଲେଟେଡ଼୍ ବିଷୟରେ ଯଦି ବନାଉଥିବେ ଭିଡ଼ିଓ ସେମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ କ୍ଲିକ୍ କରିନେବେ। ଏବଂ ସ୍ପୋର୍ଟସ୍ ରିଲେଟେଡ଼୍ ଯେଉଁମାନେ ବନାଉଛନ୍ତି ସ୍ପୋର୍ଟସ୍ ଉପରେ ସେମାନେ ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟ ଯେଉଁମାନେ ଇଭେଣ୍ଟକୁ ଆଟେଣ୍ଡ କରୁଥିବେ ଏବଂ ଟ୍ରାଭେଲ୍ କରୁଥିବେ ସେମାନେ ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟ ଉପରେ କ୍ଲିକ୍ କରିନେବେ ଏବଂ କ୍ଲିକ୍ କଲା ପରେ ଦେଖିନେବେ ଏଠି ସେଭ୍ କରିଦେବେ। ସେଭ୍ କଲା ପରେ ମୁଁ ଏଠି ଆଗରୁ କରିନେଇଛି ଦେଖିପାରୁଥିବେ। ନେକ୍ସଟ ଆସିଲା କ'ଣ ଭିଡ଼ିଓ ଲାଙ୍ଗୁଏଜ୍। ତ ଆପଣମାନେ କେଉଁ ଲାଙ୍ଗୁଏଜ୍ରେ ଏଠି ଭିଡ଼ିଓଟି ବନେଇବେ ସେ ଲାଙ୍ଗୁଏଜ୍ରେ ଏଠି ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଏଠି ସର୍ଚ୍ଚ ୟାର ଏରୋ ମାର୍କ ଚିହ୍ନ ଦେଇଛି ଏଠି କ୍ଲିକ୍ କରିନେବେ ତ ଆସିଯିବ। ମୁଁ ଓଡ଼ିଆ ସବୁ ଆଗରୁ ଏକା ସେଟିଂ କରିନେଇଛି। ଏଠି ଓଡ଼ିଆ ଉପରେ କ୍ଲିକ୍ କରିନେବି ମୋର ଓଡ଼ିଆ ଚ୍ୟାନେଲ୍ଟା। ଓଡ଼ିଆ ଉପରେ କ୍ଲିକ୍ କଲା ପରେ ନେକ୍ସଟ କ'ଣ ଆସିଛି ନା ଦେଖନ୍ତୁ କ୍ୟାପସନ୍ ସାର୍ଟିଫିକେସନ୍। ତ ଏଇଟା ଆପଣମାନଙ୍କର ଅଟୋମେଟିକ୍ ଆଗରୁ ଏକା ଥିବ, ସେଇଟା କିଛି ଇଏ କରିବେନି। ନନ୍ ଉପରେ ମୁଁ କ୍ଲିକ୍ କରିଦେଲି ଏବଂ ଟାଇଟେଲ୍ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜ୍। ତ ଦେଖିନିଅନ୍ତୁ ଏଠି ଟାଇଟେଲ୍ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜ୍ କ'ଣ ଆସୁଛି। ତ ଦେଖିନିଅନ୍ତୁ ଏଠି କ'ଣ ହେଉଛି, ଯେଉଁଟା ଆପଣମାନେ ଯେଉଁ ଟାଇଟେଲ୍ରେ ଯେଉଁ ଲାଙ୍ଗୁଏଜ୍ରେ ଲେଖିବେ ଏବଂ ଟାଇଟେଲ୍ରେ ଡିସ୍କ୍ରିପସନ୍ରେ ଯେଉଁ ଲାଙ୍ଗୁଏଜ୍ ଆପଣ ଇଂଲିଶରେ ଲେଖିବେ ନା ଓଡ଼ିଆରେ ଲେଖୁଥିବେ ନା ଯେଉଁ ଇଏରେ ଲେଖୁଥିବେ ଯେଉଁ ଲାଙ୍ଗୁଏଜ୍ରେ ସେଇଟା ଏଠି ଲାଙ୍ଗୁଏଜ୍ କ୍ଲିକ୍ କରିନେବେ। ତ ମୁଁ କେତେବେଳେ ଓଡ଼ିଆ ଲେଖିବି କେତେବେଳେ ଇଂଲିଶରେ ବି ଲେଖିଦେବି, ତ ସେଇଥିପାଇଁ ଏଠି ମୁଁ କ୍ଲିକ୍ କରୁନି। ନେକ୍ସଟ ଦେଖିନିଅନ୍ତୁ ଏଠି କ'ଣ ଅଛି ନା କମେଣ୍ଟ ସବୁବେଳେ ଅନ୍ ରଖିବେ। କମେଣ୍ଟ ମଡରେସନ୍ ବେସିକ୍ ସଦାବେଳେ ଏଭଳିଆ ହିଁ ଥିବ। ତାପରେ ଆମେ ଯିବା କ'ଣ ନେକ୍ସଟ ଏବେ ଗୋଟେ ଆମର ସରିଲା ଅପଲୋଡ଼ ଡିଫଲ୍ଟ। ତ ପରମିସନ୍ ଉପରେ କ୍ଲିକ୍ କଲା ପରେ କ'ଣ ଆସି ଦେଖିବା। ମୋର ନେଟୱାର୍କ ଟିକେ ସ୍ଲୋ ଚାଲିଛି ତ ସେଥିପାଇଁ କ'ଣ ଜଲ୍ଦି ଅପଡ଼େଟ୍ ହେଇପାରୁନି। ତ ଏଠି କମ୍ୟୁନିକେସନ୍ ଉପରେ ଆପଣଙ୍କର ପରମିସନ୍ ଉପରେ ଦେଖିନିଅନ୍ତୁ। ଏଠି କମ୍ୟୁନିଟି ଉପରେ ଗଲା ପରେ କମେଣ୍ଟସ୍ ଅନ୍ ୟର୍ ଚ୍ୟାନେଲ୍, ତ ଏଠି ସବୁବେଳେ ଆପଣ ଅନ୍ କରି ରଖୁଥିବେ। ଏବଂ ନେକ୍ସଟ ହେଉଛି କମେଣ୍ଟ ମଡରେସନ୍, ଏଇଟା ସବୁବେଳେ ବେସିକ୍ ରହିବ। ଆଉ ନେକ୍ସଟ କ'ଣ ଆସିଲା ମେସେଜ୍ ଇନ୍ ୟର୍ ଲାଇଭ୍ ଚାଟ୍। ତ ହୋଲ୍ଡ ପୋଟେନ୍ସିଆଲ୍ ଇନ୍ଆପ୍ରୋପ୍ରିଏଟ୍ ଚାଟ୍ ମେସେଜ୍ ଫର୍ ରିଭ୍ୟୁ। ତ ଆପଣମାନେ ଯେତେବେଳେ ଏଇଟା ଆପଣମାନେ ତ ଲାଇଭ୍ କରିବେନି, ଫାଷ୍ଟ କ'ଣ ଚ୍ୟାନେଲ୍ କେମିତି ଗ୍ରୋ ହେବ ସେ ବିଷୟରେ ଏ ଭିଡ଼ିଓର ଟପିକ୍ ଥିଲା। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଲ୍ଦି କୁହନ୍ତୁ। ଧନ୍ୟବାଦ।